হ্যালো ফ্রেন্ডস ওয়েলকাম বাক টু অন্য ট্যুটো মু আপনার সমস্ত পুনেখে আমার চ্যানেল স্বাগত জনাওছি আপনার সমস্ত মানে যে ভিডিওটি নিয়ে আসছে সেই ভিডিওটি প্লস থ্রি ফাইনাল ইয়র আমি যেটা হচ্ছে না কো কোর্ ইলেভেন তো দেখুন কিন্তু ভিডিওটি কোয়েশ্চিন হচ্ছে শিশুপাড়ম প্রদায় তস্য সময় নিরুপায়ত তো শিশুপাড়ম র এই বিষয়ে আমি ଯଦି ମୋ ଚ୍ୟାନେଲ୍ରେ ନୂଆ ଅଛନ୍ତି ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ପାଖରେ ଥିବା ବେଲ୍ ଆକ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନରେ ପ୍ରେସ୍ କରିଦିଅନ୍ତୁ ତାକି ମୁଁ ବନୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ସମସ୍ତଙ୍କୁ ସର୍ବପ୍ରଥମେ ମିଳିଯିବ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ସାଙ୍ଗମାନଙ୍କ ସହିତ ସେୟାର କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ ତେବେ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ ଡେରି ନ କରିକି ଦେଖନ୍ତୁ କ'ଣ ରହିଛି ଭିଡ଼ିଓଟି ତ ଏଇଠି କ'ଣ ଦେଲା ନା ଶିଶୁପାଳ ବୋଧ ମହାକାବ୍ୟସ ରଚୟତୁ ପରିଚୟମ୍ ପ୍ରଦାୟ ତ ସେ ସମୟ ନିରୁପାୟତ ସଂସ୍କୃତ ସାହିତ୍ୟ ଇତିହାସରେ ପ୍ରସିଦ୍ଧ କବିମାନଙ୍କ ତାଲିକାରେ ପ୍ରଥମେ କାଳିଦାସ ତା'ପରେ ଭାରବୀ ତା'ପରେ ମାଘଙ୍କର ନାମ ହିଁ ଆସିଥାଏ ମାଘ କବି ହେଉଛନ୍ତି ଶିଶୁପାଳବଦ୍ଧ ମହାକାବ୍ୟର ରଚୟିତା ଯେଉଁପରି ଭାବରେ ଭାରବୀ ତାଙ୍କର ଏକମାତ୍ର କୃତି କିରାତ ଅର୍ଜୁନ ପାଇଁ ପ୍ରସିଦ୍ଧ ସେହିଭଳି ମାଘ ତାଙ୍କର ଏକମାତ୍ର ମହାକାବ୍ୟ ଶିଶୁପାଳବଦ୍ଧମ ପାଇଁ ହିଁ ଖ୍ୟାତ ବା ବିଖ୍ୟାତ ପ୍ରାୟତଃ ସଂସ୍କୃତ ସାହିତ୍ୟର କବିମାନେ ସେମାନଙ୍କର ନିଜ ସମ୍ପର୍କରେ ସଠିକ୍ ବିବରଣୀ କେଉଁଠାରେ ପ୍ରଦାନ କରାଯାଇ ନାହାନ୍ତି ତେଣୁ ସେମାନଙ୍କ ଜୀବନୀ ବିଷୟରେ ସଠିକ୍ ତଥ୍ୟ ନିର୍ଣ୍ଣୟ କରିବା କଷ୍ଟସାଧ୍ୟ ବ୍ୟାପାର ସେମାନଙ୍କ କାବ୍ୟର ସାମାନ୍ୟ ସୂଚନାରୁ ସେମାନେ ସମ୍ପର୍କରେ କିଛିଟା ଜାଣିହୁଏ ଠିକ୍ ସେହିପରି ମହାକବି ମାଘ ମଧ୍ୟ ନିଜ ବିଷୟରେ କାବ୍ୟର ସ୍ଥାନରେ ସାମାନ୍ୟ ପରିଚୟ ପ୍ରଦାନ କରିଛନ୍ତି ଏଇଟା ସବୁ ଶ୍ଳୋକ ଅଛି ହଁ ତ ତାପରେ କ'ଣ ଦେଇଛି ଦେଖନ୍ତୁ ଏଇଟା ଥିଲା ଶ୍ଳୋକ ଗୁଡ଼ାକ ଦେଖନ୍ତୁ ଏଇଟା ଶ୍ଳୋକ ଗୁଡ଼ାକ ଥିଲା ଠିକ୍ ଅଛି ତା'ପରେ ଏଇଟା ତାଙ୍କ ପିତାମହଙ୍କ ନାଁ ଦେଇଦେଇଛି ତାଙ୍କ ପିତାଙ୍କ ନାମ ଦେଇ ଦେଇଛି ତେମିତି କ'ଣ ଦେଇଛି ମାଘ କବି ସରି ମହାକବି ମାଘ ଥିଲେ କ'ଣ ନା ଅତ୍ୟନ୍ତ ଦାନଶୀଳ ତାଙ୍କ ଦାନଶୀଳତା ହେତୁ ସେ ନିଜର ସମସ୍ତ ସମ୍ପଦକୁ ଦାନ କରି ଦରିଦ୍ରତାର ପ୍ରାପ୍ତ ହୋଇଥିଲେ ଦେଖିପାରୁଥିବେ ତାପରେ କ'ଣ ଦେଇଛି ନା ତାଙ୍କର ଦାନଶୀଳତା ସମ୍ବନ୍ଧରେ ଅନେକ କିମ୍ବଦନ୍ତୀ ଥିବାର ସୂଚନା ମିଳିଛି ସେ ମଧ୍ୟ ଆତ୍ମସ୍ୱାଭିମାନୀ ଥିଲେ ଠିକ୍ ଅଛି ତ ଦେଖନ୍ତୁ ଅର୍ଥାତ୍ ସାମାନ୍ୟ ଧୂଳି ପାଦର ଆଘାତ ପାଇଲେ ସେ ପ୍ରତିଶୋଧ ପରାୟଣ ହୋଇ ସଙ୍ଗେ ସଙ୍ଗେ ମଣିଷ ମୁଣ୍ଡ ଉପରକୁ ଉଠିଯାଏ ମାତ୍ର ଯେଉଁ ବ୍ୟକ୍ତି ଅପମାନ ପାଇ ମଧ୍ୟ ନିରବ ହୋଇଯାଏ ସେ ହେଉଛି ବ୍ୟକ୍ତିର ଧୂଳିଠାରୁ ମଧ୍ୟ ହୀନ ତା'ପରେ କ'ଣ ହେଇଛି ନା ବାସ୍ତବରେ କବିଙ୍କର ଏତାଦୃଶ ରଚନା ତାଙ୍କ ବ୍ୟକ୍ତିଗତ ଜୀବନାଦର୍ଶ ଏବଂ ଜୀବନ ଦର୍ଶନର ପରିଚୟ ପ୍ରଦାନ କରିବା ସଙ୍ଗେ ସଙ୍ଗେ ଉତ୍କଟ ସ୍ୱାଭିମାନତାର ପରିଚୟ ପ୍ରଦାନ କରିଥାଏ ମହାକବି ମାଘଙ୍କ ସମୟ ବିଷୟରେ ବିଦ୍ୱାନମାନଙ୍କ ମଧ୍ୟରେ ମତଭେଦ ଦେଖାଯାଇଥାଏ କେତେକ ଐତିହାସିକ ମତରେ ମାଘଙ୍କର ସମୟ ଏକାଦଶ ଶତାବ୍ଦୀ କିନ୍ତୁ ଏହା ଯୁକ୍ତିଯୁକ୍ତ ନୁହେଁ କାରଣ ଏକାଦଶ ପୂର୍ବବର୍ତ୍ତୀ ଆଳଙ୍କାରିକ ଧନ୍ୟା ଲୋକର କହିଛି ନା ଆନନ୍ଦ ବର୍ଦ୍ଧନ ନିଜ ଗ୍ରନ୍ଥରେ ମାଘଙ୍କୁ ଉଦ୍ଧାର କରିଛନ୍ତି ଦଶମ ଶତାବ୍ଦୀରେ ସୋମଦେବ ମଧ୍ୟ ନିଜର ଯଶସ୍ଥିଳ ଚମ୍ପୁରେ ମାଘଙ୍କୁ ଉଦ୍ଧାର କରିଛନ୍ତି ତେଣୁ ଏଥିରୁ ସ୍ପଷ୍ଟ ଜଣାପଡ଼େ ଯେ ମାଘ ଏକାଦଶ ଶତାବ୍ଦୀର ହୋଇପାରିବେ ନାହିଁ ନିଶ୍ଚିତ ଭାବରେ ଏହା ପ୍ରମାଣ ସିଦ୍ଧ ଯେ ତତ୍ପୂର୍ବବର୍ତ୍ତୀ ତଥା ଧନ୍ୟା ଲୋକର ଧନ୍ୟା ଲୋକକାର ନବମ ଶତାବ୍ଦୀର ଆନନ୍ଦ ବର୍ଦ୍ଧନଙ୍କର ପୂର୍ବବର୍ତ୍ତୀ ତେବେ ଅନେକ ପ୍ରମାଣିକ ଐତିହାସିକ ମାନଙ୍କ ମତରେ ମାଘଙ୍କର ସପ୍ତମ ଶତାବ୍ଦୀର କ'ଣ ଶେଷ ଭାଗ ଅଟେ ମହାକବି ମାଘଙ୍କର ସପ୍ତମ ସମୟ ସପ୍ତମ ଶତାବ୍ଦୀର ଉତ୍ତରାର୍ଦ୍ଧ ବୋଲି ମଧ୍ୟ ଅନେକ ପ୍ରମାଣ ଅଛି ପ୍ରଥମତଃ ଡକ୍ଟର କିଲ୍ହିନ୍ ରାଜପୁତନାର ବସନ୍ତଗଡ଼ ନାମକ ସ୍ଥାନରୁ ବିର୍ମଲତ ରାଜାଙ୍କର ସମ୍ପର୍କରେ ଏକ ଶିଳାଲେଖ ପାଇଛନ୍ତି ଯାହାର ସମୟ ହେଉଛି ଛଅଶହ ପଚିଶ ଖ୍ରୀଷ୍ଟାବ୍ଦ ଏହି ବିର୍ମଲତଙ୍କର ରାଜ୍ୟସଭାରେ ହିଁ ମାଘଙ୍କର ପିତାମହ ସୁପ୍ରଭାଦେବ ସଭାପଣ୍ଡିତ ଥିଲେ ତେଣୁ ସୁପ୍ରଭାଦେବଙ୍କର ସମୟ ଏହି ସମୟ ହୋଇଥାଏ ତେବେ ତାଙ୍କର ପୌତ୍ର ମାଘଙ୍କର ସମୟ ନିଶ୍ଚିତ ଭାବରେ ସପ୍ତମ ଶତାବ୍ଦୀର ଉତ୍ତରାଧ ହୋଇଥିବାର ଜଣାପଡ଼ିଥାଏ ଆହୁରି ମଧ୍ୟ ସଂସ୍କୃତ ସାହିତ୍ୟ ଇତିହାସରେ କବିମାନଙ୍କର ଏକ ସମୟାନୁସାରିଣୀ ନାମ ତାଲିକା ରହିଥିବାର ଜଣାଯାଏ ଏଥିରେ ମହାକବି ଭାରବୀ ଏବଂ ଭଟି ଆଦିଙ୍କର ଆଦିଙ୍କ ପରେ ମହାକବି ମାଘଙ୍କର ନାମ ଆସିଥାଏ ଏବଂ ମାଘ କବିଙ୍କ ପରେ ରତ୍ନାକର ଶ୍ରୀହର୍ଷି ଆଦିଙ୍କର ନାମ ଆସିଥାଏ ଏଥିରୁ ସ୍ପଷ୍ଟ ଜଣାଯାଏ ଯେ ମହାକବି ମାଘ ନିଶ୍ଚିତ ଭାବରେ ଷଷ୍ଠ ଶତାବ୍ଦୀର କବି ଏବଂ ଭାରବୀଙ୍କର ପରବର୍ତ୍ତୀ ସପ୍ତମ ଶତାବ୍ଦୀର କବି ରତ୍ନାକରଙ୍କର ପୂର୍ବବର୍ତ୍ତୀ ତେଣୁ ଏଥିରୁ କ'ଣ ଜଣାପଡ଼ିଛି ବିଭିନ୍ନ ଐତିହାସିକମାନଙ୍କ ଆଲୋଚନା କଲେ ଜଣାପଡ଼େ କ'ଣ ନା ମାଘଙ୍କର ସମୟ ହେଉଛି ସପ୍ତମ ଶତାବ୍ଦୀର ଉତ୍ତର ଭାଗ সো আশা করছে সমস্ত জাঁপারিথি যদি ভিডিওটি ভালো লাগলে লাইক করে দিও সাং মানুষ সেয়ার করে দি চ্যানেলটিকে সবসক্রাইব করি মো সব এমনি যোড়ই কি রুহু আিও দেখা হে ফর ওয়াচিং